ଓଡ଼ିଶାର ପ୍ରସିଦ୍ଧ ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟର ରସଗୋଲା ସମସ୍ତେ ତ ଖାଇଥିବେ ଆଉ ସମସ୍ତେ ବହୁତ ପସନ୍ଦ ବି କରିଥାନ୍ତି। ଆଜି ସେଇ ରସଗୋଲାକୁ ମୁଁ ଗୋଟେ ନୂଆ ଟୁଇଷ୍ଟ ସହିତ ବନେଇଛି, ଖଟା ମିଠା ଫ୍ଲେଭର ସହିତ ଦହି ରସଗୋଲା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ପସନ୍ଦ ଆସିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ ଗୋଟେ ନିଶ୍ଚୟ କରିଦିଅନ୍ତୁ। ଫାର୍ଷ୍ଟ ରସଗୋଲା ବନେଇବା ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି। ତାକୁ ବଏଲ କରିକି ମୁଁ ଛେନା ଛିଣ୍ଡେଇକି ଘରେ ହିଁ ରସଗୋଲା ବନେଇବି। ଆପଣ ଚାହିଁଲେ ମାର୍କେଟରୁ ଛେନା ବି କିଣି ଆଣିପାରିବେ। ଏଠି ମୁଁ କ୍ଷୀର ଫୁଟେଇବା ପାଇଁ ରଖିଦେଇଥିଲି। ଏବେ କ୍ଷୀରଟି ଭଲସେ ଫୁଟି ବି ଗଲାଣି। ଗୋଟେ ଗିନାରେ ମୁଁ 1 ଟେବୁଲ ସ୍ପୁନ ଭିନେଗାର ସହିତ 2 ଟେବୁଲ ସ୍ପୁନ ପାଣି ମିଶେଇକି ତାକୁ ପକେଇ ଦେଇଛି ଆଉ ଗ୍ୟାସକୁ ଅଫ୍ କରିକି ତାକୁ 2-3 ମିନିଟ ଯାଏ ଘୋଡେଇକି ଏମିତି ଛାଡି। ଭିନେଗାର ପକେଇ ସାରିଲା ପରେ ଗ୍ୟାସ୍ ଅଫ୍ କରିବାକୁ ଜମା ବି ଭୁଲିବେନି, ନହେଲେ ଆମର ଛେନାଟି ପୁରା ହାର୍ଡ ହେଇଯିବ, ରସଗୋଲା ଜମା ବି ଭଲ ବନିବନି। ଏଠି ମୁଁ ଛାଣିକି ରଖିଦଉଛି ଆମ ଛେନାଟିକୁ। ବେଶୀ ଶୁଖିଲା କରି ଛାଣିବାନି, ଟିକେ ମଏଶ୍ଚର ରଖିବା ଆଉ ସଫ୍ଟ ବନିବ ଆମର ରସଗୋଲାଟି। ଗୋଟେ ଜାଗାରେ ମୁଁ 1 କପ୍ ଭଳିଆ ଚିନି ନେଇଛି ଆଉ ଦେଢ କପ୍ ଭଳିଆ ପାଣି ନେଇଛି ଆମର ଶିରା ବନେଇବା ପାଇଁ। ସେଇ ଶିରାଟିକୁ ଟିକେ ଫୁଟିବା ପାଇଁ ଛାଡି ଦେଇଛି। ସେଥିରେ ଦିଟା ଗୁଜୁରାତି ପକେଇଛି, ଭଲ ଫ୍ଲେଭର ଆସିବ। ଏଠି ଦେଖନ୍ତୁ, ଶିରାଟା ଫୁଟିଗଲାଣି ଆଉ ଶିରାଟା ଟିକେ ଥିକ୍ ବି ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ କାଢିକି ଥଣ୍ଡା ହେବା ପାଇଁ ଛାଡିଦବା। ଯେତିକି ରସଗୋଲା ବନଉଛେ, ଆମେ ସେଇ ହିସାବରେ ଅଳ୍ପ ବହୁତ କରିକି ଶିରା ରଖିବା। ଏଠି ମୁଁ ଶିରାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡି ଦଉଛି। ଏବେ ସେଇ କରେଇରେ ନେଇଯାଇଛି 1 କପ୍ ଚିନି ଆଉ 4ରୁ 5 କପ୍ ଭଳିଆ ପାଣି ନେଇଛି। ପାଣି ଏଠି ଟିକେ ଅଧିକ ନବା, କାରଣ ରସଗୋଲାଟା ବଏଲ କରିବା ପାଇଁ ଟିକେ ଅଧିକା ପାଣି ଦରକାର। ପାଣିଟା ଶୁଖିଗଲେ ରସଗୋଲାଟା ଭଲସେ ବଏଲ ହବନି ଆଉ ନରମ ବି ରହିବନି, ଟିକେ ହାର୍ଡ ହେଇଯିବ। ଏଠି ଛେନାଟା ଛାଣି ହେଇଗଲାଣି। ଏବେ ଛେନାଟାକୁ ଆମେ ଭଲସେ ହାତରେ ମ୍ୟାଶ କରିଦବା। ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋସେସ ରସଗୋଲାର। ଯେତେ ଆମେ ସଫ୍ଟ କରିବା, ଆମର ରସଗୋଲାଟା ସେତେ ସଫ୍ଟ ଆଉ ସ୍ପଞ୍ଜି ବନିଥାଏ। 10ରୁ 15 ମିନିଟ ଯାଏଁ ୟାକୁ ଏମିତି ମ୍ୟାଶ କରିବାକୁ ପଡିଥାଏ। ହାତର ପାପୁଲିରେ ୟାକୁ ଆମେ ମ୍ୟାଶ କରିବା। ଏଠି ଦେଖନ୍ତୁ, କେତେ ସଫ୍ଟ ହେଇଗଲାଣି। ଆଉ ଆମେ ତାକୁ ଗୋଲ ଗୋଲ କରିକି ଦେଖିବା, ଯେମିତି କ୍ରାକ୍ ବନୁନଥିବ। କ୍ରାକ୍ ବନୁ ନଥିଲେ ଏଇଟା ଆମର ପରଫେକ୍ଟ ରସଗୋଲାଟି ହେବ, ନହେଲେ ବଏଲ କଲା ବେଳେ ସେଟା ପୁରା ଫିଟି ଯାଇପାରେ। ମୁଁ ଏଇ ସାଇଜର ରଖିଛି ଛେନା ବଲ୍ ଗୁଡିକୁ, କାରଣ ସେଇଟା ବଏଲ କଲା ପରେ ପୁରା ଏକଦମ ଡବଲ ହେଇଯିବ। ଆପଣ ଆପଣଙ୍କ ଅନୁସାରେ ଛୋଟ ବଡ କରିପାରିବେ। ଏଠି ମୁଁ ଆଗ ଗୋଲ ଗୋଲ କରିକି ତାକୁ ରଖିଦଉଛି, ତାପରେ ଏକା ସାଙ୍ଗରେ ଆମେ ବଏଲ କରିବା। ଏଇ ରେସିପିଟି ଏକଦମ ସହଜ ହୋଇଥାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ହୋଇଥାଏ। ଆପଣ ଚାହିଁଲେ ମାର୍କେଟରୁ ରସଗୋଲା କିଣିକି ଆଣିକି ବି କରିପାରିବେ। ଏଠି ଦେଖନ୍ତୁ, ଚିନିଟା ଭଲସେ ମେଲ୍ଟ ହେଇକି ପାଣିଟା ଫୁଟି ଆସିଲାଣି। ଏବେ ମୁଁ ଆମର ଛେନା ବଲ୍ ଗୁଡିକୁ ସେଥିରେ ଗୋଟେ ଗୋଟେ କରି ପକେଇ ଦଉଛି ଆଉ 10ରୁ 15 ମିନିଟ ଯାଏଁ ତାକୁ ଆମେ ବଏଲ କରିବା ପାଇଁ ମିଡିୟମ ରୁ ହାଇ ଫ୍ଲେମରେ ତାକୁ ବଏଲ କରିବା ପାଇଁ ଛାଡିଦବା। ଭିଡିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରିବାକୁ ଜମା ଭୁଲିବେନି। ଏଠି ମୁଁ 10 ମିନିଟ ପାଇଁ ଛାଡି ଦଉଛି। ଏଇଠି ଖୋଲିକି ଦେଖଉଛି, ଦେଖନ୍ତୁ, ପୁରା ଡବଲ ହେଇକି ଫୁଲି ଯାଇଛି, କେତେ ସୁନ୍ଦର ଦେଖାଯାଉଛି ଆଉ ସ୍ପଞ୍ଜି ବି ବହୁତ ହେଇଥିଲା, ସଫ୍ଟ ବି ହେଇଥିଲା। ଏବେ ଆମର ଥଣ୍ଡା ହେଇଯାଇଥିଲା ଚିନି ଶିରାଟା, ସେଇଥିରେ ଡାଇରେକ୍ଟ ପକେଇ ଦଉଛି ଆଉ ତାକୁ ଅଧ ଘଣ୍ଟା ପାଇଁ ଆମେ ଛାଡିଦବା, ଯେମିତି ଶିରାଟା ଭିତରକୁ ପୁରା ସୋକ୍ କରିଯିବ ଆଉ ମିଠାଟା ଏକଦମ ବଢିଆ ଲାଗିବ। ଏଇ ଖରା ଦିନେ ଏଇ ଦହି ରସଗୋଲାଟା ଫ୍ରିଜ ରୁ ଥଣ୍ଡା ଥଣ୍ଡା ବାହାର କରି ଖାଇଲେ ବହୁତ ବଢିଆ ଲାଗିଥାଏ। ନିଜେ ଖାଆନ୍ତୁ, ଘର ଲୋକଙ୍କୁ ବି ଖୁଆନ୍ତୁ। ଏଠି ମୁଁ 1 ଇଞ୍ଚର ନେଇଛି ଆମ୍ବ କଷି ଅଦା, ପୁଦିନା ପତ୍ର, ତାକୁ ଭଲସେ ଛେଚି ଦଉଛି। ଯଦି ଆପଣଙ୍କ ପାଖରେ ଆମ୍ବ କଷି ଅଦା ନାହିଁ, ତ ଆପଣ କଞ୍ଚା ଆମ୍ବକୁ ବି ନେଇପାରିବେ, ତାର ବି ବହୁତ ବଢିଆ ଫ୍ଲେଭର ଆସିଥାଏ। ଏଠି ମୁଁ 1 କପ୍ ଦହିରେ 1 ସ୍ପୁନ ଭଳିଆ ଚିନି ପକେଇଛି, ହାଫ ସ୍ପୁନ ଭଳିଆ କଳା ଲୁଣ ଆଉ ଛେଚିକି ରଖିଥିବା ଅଦା ଆଉ ପୁଦିନା ପତ୍ରକୁ ପକେଇକି ଭଲସେ ମିକ୍ସ କରିଦଉଛି। ୟା ଦେହରେ ବେଶୀ ପାଣି ଦବାନି, ଏଇଟା ଟିକେ ଥିକ୍ ରହିଲେ ହିଁ ଭଲ ଲାଗିଥାଏ ଖାଇବାକୁ। ଦେଖନ୍ତୁ, ଆମକୁ ଏମିତି ହିଁ କନସିଷ୍ଟେନ୍ସିର ରଖିବାର ଅଛି। ଏବେ ରସଗୋଲା ତକ ଥଣ୍ଡା ବି ହେଇଗଲାଣି। ତାକୁ ଆମେ ଦହିରେ ପକେଇକି ଭଲସେ ମିକ୍ସ କରିଦବା ଆଉ ଫ୍ରିଜରେ ରଖିକି ତାକୁ ଥଣ୍ଡା ଥଣ୍ଡା ସର୍ଭ କରିବା। ଘରକୁ କିଏ ଗେଷ୍ଟ ଆସିଲେ ବି ତାଙ୍କୁ ବହୁତ ପସନ୍ଦ ଲାଗିବ ଖାଇବାକୁ। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ସିଓର ବନାନ୍ତୁ, ନିଜେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।